ଉତ୍ତରାଖଣ୍ଡ ବୋଲି ଗୋଟେ ଗାଁ ଅଛେ, ବହୁତ ବଡ଼ ପଞ୍ଚାୟତର ଟିଟିଲାଗଡ଼ ବ୍ଲକରେ, ଟିଟିଲାଗଡ଼ ପାଖରୁ 3-4 କିଲୋମିଟର ହେବା, ଯେଉଁଟାକି ଗୋଟେ ନାଲା ଉପରେ ବ୍ରିଜ ନାହିଁ ଥାଇ ବୋଲିକିରି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ଆଜି ମୋତେ ମିଡ଼ିଆ ବନ୍ଧୁମାନେ ଦେଖାଇଲେ ଗୋଟେ ଫଟୋ, ଯେଉଁଟାକି ଗ୍ରାମବାସୀମାନେ ତାଙ୍କର ନିଜର ଖର୍ଚ୍ଚରୁ ନିଜର ପରିଶ୍ରମରେ ଗୋଟେ କାଠ ପୋଲ କରିଛନ୍ତି, ଯେଉଁଟାକି ଟେମ୍ପରାରୀ ଏ। ମୁଁ ଆମର ଏଜୁକେଟ ଇଞ୍ଜିନିୟରଙ୍କୁ କହୁଛେ ସେଟା ଦେଖିଦେବେ, ଆଉ ଯେଉଁ ଡିପାର୍ଟମେଣ୍ଟର ହେଇଥିବା ଆମେ ସେଟା ସେ ପୋଲକୁ କେନ୍ତା ସ୍ଥାୟୀ କରିଦେଇ ପାର୍ମା ସେଟା ଆମେ ଚେଷ୍ଟା କର୍ମା। ଆଉ ଏଇଟା ଗୋଟେ ବହୁତ ଭଲ ମେସେଜ ଦେଲେ ଏଇ ଗାଁର ଲୋକମାନେ, ଆଉ ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଜ୍ଞାପନ କରୁଛେ ମିଡ଼ିଆ ବନ୍ଧୁମାନଙ୍କ।